ଆପଣମାନେ ସକାଳୁ ଉଠୁଥିବେ, ବ୍ରସ୍ରେ ପେଷ୍ଟ ଲଗେଇ ସଙ୍ଗେ ସଙ୍ଗେ ବ୍ରସ୍ କରି ନିଜ କାମକୁ ବାହାରି ଯାଉଥିବେ। ଆପଣମାନେ ଜାଣିଛନ୍ତି କି ଏମିତି କିଛି ଟୁଥପେଷ୍ଟ ରହିଛି, ଯାହା ଯଦି ଆପଣମାନେ ପ୍ରତ୍ୟେକ ଦିନ ୟୁଜ୍ କରୁଛନ୍ତି, ତାହେଲେ ଆପଣଙ୍କ ଶରୀରରେ ବହୁତ କିଛି କ୍ଷତି ପହଞ୍ଚାଇବାର ସମ୍ଭାବନା ରହିଛି? ଆପଣମାନେ ବ୍ୟବହାର କରୁଥିବା ଟୁଥପେଷ୍ଟ କ'ଣ ସେଇ ଟୁଥପେଷ୍ଟ ନୁହେଁ ତ? ଆପଣମାନେ କିଭଳି ଭାବରେ ଜାଣିବେ ଆପଣମାନେ ବ୍ୟବହାର କରୁଥିବା ଟୁଥପେଷ୍ଟ ଏହା ଏକ ଭଲ ଆଉ ନ୍ୟାଚୁରାଲ, ଏହା ପ୍ରାକୃତିକ ପଦାର୍ଥରେ ତିଆରି ହୋଇଛି ବୋଲି? ତିଆରି କରୁଥିବା କମ୍ପାନୀ ଏମିତି କିଛି ସିମ୍ବଲ ଦେଇ ଯାଇଥାନ୍ତି, ଯାହାଫଳରେ କି ଆପଣମାନେ ସାଧାରଣ ଜ୍ଞାନ ଲଗେଇ ଜାଣିପାରିବେ ଏଇ ଟୁଥପେଷ୍ଟଟି କେଉଁଥିରୁ ତିଆରି, ଏହା କେମିକାଲ ଟୁଥପେଷ୍ଟ କି ଏହା ନ୍ୟାଚୁରାଲ ଟୁଥପେଷ୍ଟ। ଏହି ଭିଡ଼ିଓଟିରେ ମୁଁ ଆପଣମାନଙ୍କୁ କହିଦେବି, ଆପଣମାନେ କିଭଳି ଭାବରେ ଜାଣିପାରିବେ ଆପଣଙ୍କ ଟୁଥପେଷ୍ଟ କେମିକାଲ କି ଆପଣଙ୍କ ଟୁଥପେଷ୍ଟ ନ୍ୟାଚୁରାଲ, ଏହା ଆପଣଙ୍କ ପାଇଁ, ଦେହ ପାଇଁ ଭଲ କି ଖରାପ। ତ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ଗୋଟିଏ ଛୋଟିଆ ଅନୁରୋଧ। ଚ୍ୟାନେଲକୁ ଯଦି ପ୍ରଥମ କରି ଆସିଛନ୍ତି, ଭିଡ଼ିଓ ତଳେ ରେଡ୍ କଲର ସବସ୍କ୍ରାଇବ୍ ବଟନ୍ ଅଛି, କ୍ଲିକ୍ କରିନେବେ। ପାଖ ନୋଟିଫିକେସନ୍ ବେଲ୍ଟିକୁ ଅଲ୍ କରିଦେବେ, ଯାହାଫଳରେ କି ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ଆପଣଙ୍କ ମୋବାଇଲରେ ପହଞ୍ଚି ପାରିବ। ମାନେ ତ ଅନେକ ଅନେକ କମ୍ପାନୀ ଆଉ ଅନେକ ଅନେକ ବ୍ରାଣ୍ଡର ଟୁଥପେଷ୍ଟ ବ୍ୟବହାର କରୁଥିବେ। ଆଉ ଆପଣମାନେ ଦେଖିଛନ୍ତି କି ଯେକୌଣସି ଟୁଥପେଷ୍ଟ ବ୍ୟବହାର କରୁଥିବେ, ଉପରେ ଆପଣଙ୍କୁ କିଛି ଏମିତି ସିମ୍ବଲ ଦେଖିବାକୁ ମିଳିଥାଏ, ଯାହାକି ରେଡ୍ ରହିଥାଏ, ଗ୍ରୀନ୍ ରହିଥାଏ। ଏଇସବୁ ସିମ୍ବଲ କ'ଣ ପାଇଁ ରହିଥାଏ? ଆପଣମାନେ ଭାବୁଥିବେ ଏହା ଛୋଟିଆ ଯେକୌଣସି ସିମ୍ବଲ। ଏଇଠି ରହିଛି ଆପଣମାନଙ୍କୁ ଲୁଚି ରହିଥିବା ଏମିତି ତଥ୍ୟ, ଆପଣମାନେ କେବେ ବି ଜାଣିନଥିବେ। ଏହି ସିମ୍ବଲ ହିଁ ଆପଣଙ୍କୁ ଜଣେଇଦେବ ଏହା ଆପଣଙ୍କ ଦେହ ପାଇଁ ଭଲ କି ଖରାପ, ଏଇ ଟୁଥପେଷ୍ଟଟି ଆପଣଙ୍କର କେଉଁଥିରେ ପ୍ରସ୍ତୁତ ହେଇଛି। ଆପଣଙ୍କ ଟୁଥପେଷ୍ଟରେ ଯେକୌଣସି ଜାଗାରେ ଯଦି ଏଇଭଳି ଏକ କଳା ସିମ୍ବଲ ଅଛି, ତାହେଲେ ଜାଣିବେ ଆପଣଙ୍କ ଟୁଥପେଷ୍ଟଟି ହେଉଛି ପୁରା କେମିକାଲର। ଏହା ହେଉଛି ଆପଣଙ୍କ ଶରୀର ପାଇଁ ପୁରା ହାନିକାରକ। ଏଇ ଟୁଥପେଷ୍ଟଟି ପୁରା କେମିକାଲ ହିଁ ତିଆରି ହେଇଛି। ସଙ୍ଗେ ସଙ୍ଗେ ସେଇ ଟୁଥପେଷ୍ଟଟିକୁ ଆପଣଙ୍କ ଆଗରୁ ହଟେଇ ଦିଅନ୍ତୁ। ଏହାକୁ କେବେ ବି ବ୍ୟବହାର କରନ୍ତୁ ନାହିଁ। ଦ୍ୱିତୀୟରେ ରହିଛି ଲାଲ। ଆପଣଙ୍କ ଟୁଥପେଷ୍ଟରେ ଯଦି ଏଇଭଳି ଲାଲ ସିମ୍ବଲ କେଉଁଠି ରହିଛି, ତାହେଲେ ଜାଣିବେ ଆପଣଙ୍କ ଟୁଥପେଷ୍ଟଟି ହେଉଛି ନ୍ୟାଚୁରାଲ ପ୍ଲସ୍ କେମିକାଲ। ମାନେ କିଛି ପ୍ରାକୃତିକ ଜିନିଷ ଆଉ କେମିକାଲ ମିଶିକି ହିଁ ଆପଣଙ୍କ ଟୁଥପେଷ୍ଟ ପ୍ରସ୍ତୁତ ହୋଇଛି। ଟୁଥପେଷ୍ଟକୁ ଆପଣମାନେ ସମ୍ଭାବ୍ୟ ବ୍ୟବହାର ନ କରିବା ଉଚିତ, ଯାହାଫଳରେ କି ଆପଣଙ୍କ ଶରୀର ଠିକ୍ ରହିପାରିବ ଆଉ ସୁସ୍ଥ ରହିପାରିବ। ତାପରେ ରହିଛି ନୀଳ। ଆପଣଙ୍କ ଟୁଥପେଷ୍ଟରେ ଯଦି ନୀଳର ସିମ୍ବଲ ରହିଛି, ତାହେଲେ ଜାଣିବେ ଆପଣଙ୍କ ଟୁଥପେଷ୍ଟ ନ୍ୟାଚୁରାଲ ଆଉ ମେଡ଼ିକାଲ ପଦ୍ଧତିରେ ତିଆରି ହେଇଛି। ଆପଣଙ୍କ ଟୁଥପେଷ୍ଟରେ ନ୍ୟାଚୁରାଲ ପଦାର୍ଥ ଆଉ ମେଡ଼ିସିନ ରହିଛି, ଯାହାଫଳରେ କି ଆପଣଙ୍କର ଦାନ୍ତ ସମସ୍ୟା ଦୂର କରିବାର ଏହିସବୁ ଟୁଥପେଷ୍ଟ ଯାକ ହୋଇଥାଏ। ଆପଣ ଚାହିଁଲେ ଏହି ଟୁଥପେଷ୍ଟକୁ ବ୍ୟବହାର କରିପାରିବେ। ଏହା ଆପଣଙ୍କ ଶରୀର ପାଇଁ ବହୁତ ଠିକ୍ ଅଟେ। ରହିଛି ଗ୍ରୀନ୍। ଆପଣଙ୍କ ଟୁଥପେଷ୍ଟରେ ଯଦି ଯେକୌଣସି ଜାଗାରେ ସବୁଜ କଲରର ଚିହ୍ନ ରହିଛି, ତାହେଲେ ଜାଣିବେ ଆପଣଙ୍କ ଟୁଥପେଷ୍ଟଟି ହେଉଛି ପୁରା ନ୍ୟାଚୁରାଲ। ଏହା ଯେକୌଣସି ବ୍ରାଣ୍ଡେଡ୍ କମ୍ପାନୀ ଟୁଥପେଷ୍ଟ ଏବଂ ଭଲ ଦାମୀ ଟୁଥପେଷ୍ଟରେ ହିଁ ରହିଥାଏ। ମାନେ ଯଦି ଆପଣଙ୍କ ଟୁଥପେଷ୍ଟର ଗ୍ରୀନ୍ର ସିମ୍ବଲ ଦେଖୁଛନ୍ତି, ତାହେଲେ ଆପଣମାନେ ଜାଣିବେ ଏଇ ଟୁଥପେଷ୍ଟଟି ଆପଣଙ୍କ ପାଇଁ ବହୁତ ଭଲ। ଏହା ଆପଣମାନେ ଅନିଶ୍ଚିତତାରେ ବ୍ୟବହାର କରନ୍ତୁ। ଆପଣମାନେ ଯଦି ପୂର୍ବରୁ ଏଇ କଥା ଜାଣିନଥିଲେ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ। ଆପଣମାନେ ଯେକୌଣସି ବିଷୟ ଜାଣିବାକୁ ହେଲେ ଆମକୁ କମେଣ୍ଟ ବକ୍ସରେ ଲେଖିପାରିବେ। ମାନେ ଏଇ ଭିଡ଼ିଓଟିକୁ ହ୍ୱାଟ୍ସଆପ୍, ଫେସବୁକ୍ ଯେକୌଣସି ମାଧ୍ୟମରେ ସେୟାର କରନ୍ତୁ, ଯାହାଫଳରେ ବି ଏଇ ଟୁଥପେଷ୍ଟ ଯେଉଁମାନେ ବ୍ୟବହାର କରୁଛନ୍ତି, ସେମାନେ